ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଚାଲିଛି ପ୍ରସ୍ତୁତି। ପ୍ରସ୍ତୁତି କାହାର ଚାଲିଛି? ଆଜି ଥିଲା ସମସ୍ତଙ୍କର ବିଦାୟର ବେଳା। ତେଣୁକରି ସକାଳୁ ସକାଳୁ ମଣ୍ଡା ପିଠା ଟିକେ କରି ଖିଆ ହେଇଥିଲା। ତାପରେ ମୁନି ପଳେଇଥିଲା ତାର ମୋ ସାନ ମାମୁଁ ଆଉ ମୋର କୁନି ଭାଇଟି ଆସିକି ପହଞ୍ଚି ଯାଇଥିଲେ ଘରେ ମୋ ବଡ଼ ମାଇଙ୍କୁ ନେବା ପାଇଁ। ଆଜି ଥିଲା ଛୋଟ ପିଲାମାନଙ୍କର ପୋଲିଓର ବାରି। ସେଥିପାଇଁ ଆମେ ଗୁଡୁଲ ମିକୁଲକୁ ଧରିକି ଚାଲିଲୁ ପୋଲିଓ ଦେବା ପାଇଁ। ଦେଖୁନାହାନ୍ତି, ସେଠି ଥିବା କାନ୍ଥର ଚିତ୍ର ଗୁଡାକ କେମିତି ପଢି ପକଉଛନ୍ତି ଦି ଜଣ। ସେଠୁ ମିକୁଲୁ ପୋଲିଓ ଦେଲା ପରେ ସିଏ କହୁଛି ଯେ ମାମା, ଏଇଟା ଜମା ମିଠା ଲାଗୁନି। ବିଦାୟ ଦେଇ ଆମେ କରିଥିଲୁ ଗୋଟେ ଦେଶୀ ଲଞ୍ଚ, ଯୋଉଥିରେ ଥିଲା ଚୁନା ମାଛ ବେସର, ମାଛ ଛେଚା, ଶେଉଳ ମାଛ ଆମ୍ବୁଲ ଦେଇକି ଝୋଳ। ଓ ମାଇ ଗଡ୍, ଆଜିର ଲଞ୍ଚଟା ଏକଦମ ଟେଷ୍ଟି ଥିଲା। ତାପରେ ଆମେ ପଳେଇଥିଲୁ ଗାଡି ସର୍ଭିସିଂ କରିବା ପାଇଁ। ଆଜି ଥିଲା ଗାଡିର ଫାର୍ଷ୍ଟ ସର୍ଭିସିଂ। ଦେଖୁନାହାନ୍ତି, କାଲି ରାତିରେ ପାଲା ଦେଖିବାର ମଜା। ଖାଲିଟାରେ କୁହନ୍ତି, ଗୋଟେ ରାତିର ନିଦ 7 ଦିନ 7 ରାତି ଶୋଇଲେ ମଧ୍ୟ ପୁରା ହୁଏନି ବୋଲି। କେତେବେଳେ ଯେ ମତେ ନିଦ ଆସିଯାଇଛି, ମୁଁ ନିଜେ ବି ଜାଣିନି। ବାବୁ ଆମର ତାକୁ ଭିଡିଓ ମଧ୍ୟ କରିଦେଇଛନ୍ତି। କଣ କରିବେ, କାମ ଦାମ ତ କିଛି ନାହିଁ। ବାଲା ଗୁପଚୁପ ଟିକେ ଖାଇଦେଇ ଘରକୁ ଆସି ସମସ୍ତଙ୍କୁ ବାଏ କରିଦେଇ ଆମେ ଡାଇରେକ୍ଟ ପଳେଇ ଆସିଥିଲୁ ଭୁବନେଶ୍ୱର, କାରଣ ଆଜି ପୁରା ସମସ୍ତଙ୍କର ବିଦାୟର ଟାଇମ୍। ମନଟା ଆଜି ବହୁତ ଦୁଃଖ ହେଇଥିବ, ଆମମାନଙ୍କ ମନ ବି ବହୁତ ଦୁଃଖ। କିନ୍ତୁ କଣ କରିବା, ନିଜ ନିଜ ଘରକୁ ତ ଯିବାକୁ ପଡିବ। ସେଠୁ ଆସୁ ଆସୁ ହେଇଯାଇଥିଲା ସନ୍ଧ୍ୟା। ଆଉ ସେଠି ଆମେ ଟିକେ ରହିକି ତେଲ ଭାଜି ଆଉ ଚାହା ଟିକେ ପିଇ ଦେଇ ପଳେଇ ଆସିଥିଲୁ ଘରକୁ। ଏଇଠି ଦେଖୁନାହାନ୍ତି, ବାପ ଛୁଆ ଦି ଜଣ ଦି ଜଣଙ୍କୁ ଗୋଡକୁ ଘଷି ଦଉଛନ୍ତି। ଏତେ ବାଧା ହେଇଛି ଦି ଜଣଙ୍କୁ। ତାପରେ ମୁଁ ଖାଇବା ବସେଇ ଦିଏ। ଆରେ, ଦେଖିଲା ବେଳକୁ ଏଠି ତିନିଟା ଆଳୁ ଥିଲା, ଯୋଉ ତିନିଟା ହାଙ୍ଗ କି ଗଜା ହେଇଯାଇଛି। ଆରେ, ଏଟା କଣ? ଆରେ, ଏଇଟା ମାଟି ଆଳୁର ଗଛ ହେଇଯାଇଛି ପୁରା। କେତେ ବଡ ଗଛ ଦେଖନ୍ତୁ। ସାଙ୍ଗମାନେ, ଆଜିର ମିନି ବ୍ଲଗଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ହଁ, ସବସ୍କ୍ରାଇବ କରିଦେବେ ମୋ ଚ୍ୟାନେଲକୁ। ଆରେ, କଣ ଦେଖୁଛନ୍ତି? ସେଇଟାକୁ ସେଇଟାକୁ ଟିପନ୍ତୁ ସବସ୍କ୍ରାଇବ ବଟନ।